ଦେଖନ୍ତୁ ବନ୍ଧୁଗଣ, ଆଉ ଆଜି ମା ଜାଡ଼ି ମାଙ୍କର ଦ୍ୱିତୀୟ ଦିନ ଗାଁ ବୁଲା ହେବ। ଆଉ ଆଜି ଟୋକାମାନେ ଏତେ ଜୋସ୍ରେ ଅଛନ୍ତି କି ତାଙ୍କ ନାଚ ଦେଖିବେ ଛାନିଆ ହେଇଯିବ। ପୁରା କେରକେରା ନାଚୁଛନ୍ତି। ଆଜି ଦ୍ୱିତୀୟ ଦିନ ଗାଁର ପର୍ବ ଆଣିକି, ଆଉ ଟୋକାମାନେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଭୁଲିବେନି।